ହଁ ହଁ ହୁଁ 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 ର ଯାଇ ଡାକୁଛେ ଯା ପୁରା କମଳା ଆସିବ ହଉ ଆଉ ଆଉ ଆମ ରାଜୁ ଆଣ କିଲେ ଖାଇବେ କିଲେ ଖାଇବ ସେଗୁଡା ବଡ ଖାଇ ପୁରା ଦିଦି ଆଉଥର କହ ଆଉଥର କହ ଦିଦି ଖାଇବେ ବୋଲି ମୁଁ ତାଙ୍କ ପାଇଁ ଅଲଗା ବାଇଗଣ ଚଟଣି କରୁଛି। ଦିଦି ଖାଇବେ ତାଙ୍କ ପାଇଁ କଞ୍ଚା ଲଙ୍କା ରସୁଣ ପିଆଜ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକି ମା ଖାଉନୁ ମୁଣ୍ଡେ ନେ ମାଛ ଦିଦି ଆସ ବ୍ଲାଉଜ ବିଲେ କି ମା ଖାଇତେ ମା ଆମ ବିଲେଇ ମାଛ ନହେଲେ ଖାଇବନି ମାଛ ନହେଲେ ଖାଇବନି